ସ୍ୱାଧୀନ ଭାରତୀୟ ନାଗରିକ ଯାହା ଇଚ୍ଛା ତାହା କହିପାରୁଛି, ଯାହା ଇଚ୍ଛା ତାହା ଲେଖିପାରୁଛି। ସେଥିପାଇଁ କି ମୁଁ ଏଇଟା ବି କହିପାରୁଛି ଯେ ଢେଙ୍କାନାଳ ସହର ଗୋଟେ ଅତି ଆଗୁଆ ସହର, ଅତି ଉଚ୍ଚମାନର ସହର, ଯେଉଁଠି ଲୋକ ଏ ସହରରେ ଯାହା ଫିଲ୍ କରନ୍ତି। ମୁଁ ଏଇଟା ମୋ ସମୟରୁ ନୁହଁ, ମୁଁ ମୋ ମାଆଙ୍କ ସମୟରୁ ଦେଖି ଆସୁଛି, ମୋ ପିଲାବେଳୁ ଦେଖି ଆସୁଛି। ଏ ସହର ହେଉଛି ଭାରତବର୍ଷରେ ଏମିତି ଗୋଟିଏ ସହର ଯେଉଁ ସହର କି ଅନେକ ସମୟରେ ଯଦି ଆପଣମାନେ ଦେଖିଥିବେ ରାଜନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଏ ସହର ସବୁବେଳେ ଦିଗଦର୍ଶନ ଦେଇକରି ଆସିଛି।